ବାହାନଗା ବ୍ଲକ ବିଷ୍ଣୁପୁର ପଞ୍ଚାୟତ ଅନ୍ତର୍ଗତ ଦେବେନ୍ଦ୍ରପୁର ସରକାରୀ ପ୍ରାଥମିକ ବିଦ୍ୟାଳୟ ପରିସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ସ୍ଥାନୀୟ ଭକ୍ତହରି ନାୟକ ଯୁବକ ସଂଘର ସଦସ୍ୟଙ୍କ ସହ ସ୍ଥାନୀୟ ଅଙ୍ଗନବାଡ଼ି କର୍ମୀ ବିଷ୍ଣୁପ୍ରିୟା ପାଢ଼ୀ, ଆଶାକର୍ମୀ ଦେବକୀ ଭୂୟାଁ ମିଳିତ ଭାବେ ପରିଚାଳନା କରିଥିବା ବେଳେ କାର୍ଯ୍ୟକ୍ରମକୁ ସ୍ଥାନୀୟ ସରପଞ୍ଚ ଗଣେଶ୍ୱର ତ୍ରିପାଠୀ, ସମିତି ସଭ୍ୟ ସାଧୁଚରଣ ପରିଡ଼ା, ସମାଜସେବୀ ରାକେଶ ମଲ୍ଲିକ, ରକ୍ତଭଣ୍ଡାରରୁ ଆସିଥିବା ଡାକ୍ତର ମହେଶ ବିଶ୍ୱାଳ ରକ୍ତଦାନ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ପରେ ଶିବିର ଅନୁଷ୍ଠିତ ହୋଇଥିଲା। ଡାକ୍ତର ବିଶ୍ୱାଳଙ୍କ ସହ ତାଙ୍କ ସହକର୍ମୀମାନେ 53 ୟୁନିଟ୍ ରକ୍ତ ସଂଗ୍ରହ କରିଥିଲେ। ଉକ୍ତ ରକ୍ତଦାନ ଶିବିରକୁ ଯୁବକ ସଂଘର ସଭାପତି ସନାତନ ପଣ୍ଡା, ଯୁଗ୍ମ ସମ୍ପାଦକ କ୍ଷୀରୋଦ ନାୟକ, ତାପ ସାହୁଙ୍କ ସହ ଅନ୍ୟ ସଦସ୍ୟ ଦିଗମ୍ବର ଜେନା, ସଞ୍ଜୀବ ବାରିକ, ନିହାର ମହାପାତ୍ର, ସୃଷ୍ଟିଧର ନାୟକ, ଶିଶିର ସାହୁ ପ୍ରମୁଖ ଉକ୍ତ ରକ୍ତଦାନ ଶିବିରକୁ ପରିଚାଳନା କରିଥିଲେ। ଏମିତି ମୋତେ ସମସ୍ତେ ସାଧୁ ବୋଲି ଡାକନ୍ତି। ମୁଁ PS ନମ୍ବର ବିଷ୍ଣୁପୁର ଜିତିରେ ଅଛି। ଆମ ଗ୍ରାମର ଗ୍ରାମର ଦେବେନ୍ଦ୍ର ଗ୍ରାମ ଦକ୍ଷିଣ ସାହି, ଏଠାରେ ଆମ ପିଲାମାନେ ଯୁବ ପିଢ଼ି ଅଛି, ସେମାନେ ଏକ ବ୍ଲଡ଼ କ୍ୟାମ୍ପ କରିବାକୁ ଚାହୁଁଛନ୍ତି। ତେଣୁ ମୋତେ ଡାକିଲେ, ମୋତେ ପଚାରିଥିଲେ ଏବଂ ମୋତେ ପରାମର୍ଶ ସହଯୋଗ କଲେ, କରିକି ଆଜି ବ୍ଲଡ଼ କ୍ୟାମ୍ପ କରିଛନ୍ତି। ସେମାନେ ଭଲ ସହଯୋଗ ସହିତ ବ୍ଲଡ଼ କ୍ୟାମ୍ପ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ବହୁତ ପିଲା ବ୍ଲଡ଼ ଦେଇସାରିଲେଣି, ଆହୁରି ବ୍ଲଡ଼ ଦେବା ପାଇଁ ଆସୁଛନ୍ତି। ଆମର ଏଇ କ୍ୟାମ୍ପ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିବ, ଯେତେବେଳେ ସରିଯିବ ଦେଖି ବନ୍ଦ କରିବା। ଏ କାର୍ଯ୍ୟକ୍ରମର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ କ'ଣ? ଏ କାର୍ଯ୍ୟକ୍ରମ ଲକ୍ଷ୍ୟ ହେଉଛି ଯେ ବ୍ଲଡ଼ ବ୍ୟାଙ୍କର କାମ ହେଲା, ବ୍ଲଡ଼ ବ୍ୟାଙ୍କକୁ ଆମେ ସେ ଆମ ତରଫରୁ ବ୍ଲଡ଼ ପଠାଇବା, ପଠିବା ଏଠି ଆଉ ଆବଶ୍ୟକ ସ୍ଥଳେ ବ୍ଲକ ମାନେ ଯେଉଁ ଆମର ହସ୍ପିଟାଲ ସେ ବ୍ଲଡ଼କୁ ଯେଉଁଠି ୟୁଜ୍ କରିବୁ ସେ ତାଙ୍କର ବ୍ଲଡ଼ ବ୍ୟାଙ୍କ ହିସାବ ବ୍ଲଡ଼ ବ୍ୟାଙ୍କକୁ ପଠାଇବୁ, ଆମେ ଯେଉଁଠି ୟୁଜ୍ କରିବୁ ଯାହା ଯାହା ଦରକାର ପଡ଼ିବ ସେ ଯାଇ ଆଉ ଏଇଟା ଆମର ମେନ୍ ଲକ୍ଷ୍ୟ ହେଲା। ଏଠି ସଞ୍ଜୀବ କୁମାର ବାରିକ, ବାହାନଗା ବ୍ଲକ ବିଷ୍ଣୁପୁର ପଞ୍ଚାୟତ ଦେବେନ୍ଦ୍ରପୁର ଗାଁରୁ କହୁଛି। ଆଜି BN ୟୁଥ୍ କ୍ଲବ ଦେବେନ୍ଦ୍ରପୁର ଦକ୍ଷିଣ ସାହି ଆନୁକୂଲ୍ୟରେ ଏକ ବିଶାଳ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି। ଆମର ଏହି କରୋନା ମହାମାରୀ ସମୟରେ ରକ୍ତର ଅଭାବ, ଜୀବନଦାନ ଭଳି ଏକ ରକ୍ତଦାନ କାର୍ଯ୍ୟକ୍ରମ କରି ଆମେ ବହୁତ ଉତ୍ସାହିତ ଅଛୁ। ଆମର ଏହି ରକ୍ତଦାନ ଶିବିରକୁ ଆମ ବିଷ୍ଣୁପୁର ପଞ୍ଚାୟତର ସରପଞ୍ଚ ଗଣେଶ୍ୱର ତ୍ରିପାଠୀ ଏବଂ ସମିତି ସଭ୍ୟ ସାଧୁଚରଣ ପରିଡ଼ା ଏବଂ ରାକେଶ ମଲ୍ଲିକ ମିଳିତରେ ଉଦ୍ଘାଟିତ କରାଯାଇଥିଲା ଏବଂ ଏହାକୁ ଆମର କ୍ଲବ ସଭାପତି ସନାତନ ପଣ୍ଡା, ଯୁଗ୍ମ ସମ୍ପାଦକ କ୍ଷୀରୋଦ କୁମାର ନାୟକ, ତାପସ କୁମାର ସାହୁ ଏବଂ ଆମର ସବୁ କ୍ଲବର ସଦସ୍ୟମାନେ ଏହାକୁ ସହଯୋଗ କରିଥିଲେ। ମୁଖ୍ୟତଃ ଏହି କରୋନା ମହାମାରୀ ସମୟରେ ଲୋକମାନଙ୍କୁ ଜୀବନଦାନ କରିବା ଓ ସେମାନଙ୍କ ମୁହଁରେ ହସ ଭରିଦେବା ପାଇଁ ଆମ କ୍ଲବ ତରଫରୁ ଏହା ଏକ ଛୋଟିଆ ପ୍ରୟାସ। ଓକେ, ଷ୍ଟାର୍ଟ। ମୁଁ ସନାତନ ପଣ୍ଡା, ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ବିଷ୍ଣୁପୁର ପଞ୍ଚାୟତ ଦେବେନ୍ଦ୍ରପୁର ଗ୍ରାମ ଦକ୍ଷିଣ ସାହିର BN କ୍ଲବ ତରଫରୁ ଆମେ ଗୋଟେ ଛୋଟ ରକ୍ତଦାନ ଶିବିର କରି ଆମେ କରୋନା ମହାମାରୀ ଟାଇମ୍ର ଲୋକମାନଙ୍କୁ କିଛି ସାହାଯ୍ୟ କରିବା ବୋଲି ଆମର ଏ ଛୋଟ ପ୍ରୟାସ। ବିଶେଷ କରିକି ଆଜିର ଯୁବପିଢ଼ିମାନେ ଆମକୁ ବହୁତ ସାହାଯ୍ୟ କରୁଛନ୍ତି। ଆମର ବ୍ଲଡ କାର୍ଯ୍ୟକ୍ରମ ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିବ। 50 ରୁ 60 ବାହାନଗାରୁ ମନୋରଞ୍ଜନ ବାରିଙ୍କ ରିପୋର୍ଟ, ନଜର ଓଡ଼ିଶା ଟିଭି।